আজি ହେଉଛି 11 ନଭେମ୍ବର। ଚାଲ ଜାଣିବା ଆଜିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ରାଜ୍ୟରେ 70 ଲକ୍ଷ ମାଙ୍କୁ ମିଶନ ଶକ୍ତି ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଙ୍କ କାମକୁ ଦେଖି ପ୍ରଶଂସା ସହ ମୁଖ୍ୟମନ୍ତ୍ରୀ ରାଜ୍ୟର 70 ଲକ୍ଷ ମାଙ୍କୁ ମିଶନ ଶକ୍ତିର ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମା ମାନେ ଆଗକୁ ବଢ଼ିବା ସହ ସାମାଜିକ ପୁଞ୍ଜି ହୋଇପାରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ଓଡ଼ିଶାରେ ମା ମାନଙ୍କୁ ସମ୍ପର୍କ କରିଛି ମିଶନ ଶକ୍ତି। ମାଟି ଓ ହାଣ୍ଡି ଚାଲରୁ ବାହାରି ମା ମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। SHGରୁ MSMIର ଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫନ ସଫଳ ହୋଇଛି। ଏକାଧିକ ମାଙ୍କ ଉଦାହରଣ ମିଲେଟ୍ କିପରି ମାଙ୍କ ଶକ୍ତ କରିଛି ତାହାର ଉଦାହରଣ ଦେଇଥିଲେ ମିଶନ ଶକ୍ତି ସଚିବ ସୁଜାତା କୀର୍ତ୍ତି ନାୟକ। ଖବର ନମ୍ବର 2, ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଡାକ୍ତର। ବିଦେଶ ଯାତ୍ରା ପାଇଁ 250 ରୋଗୀଙ୍କ ଠାରେ ଲଗାଇଥିଲେ ନକଲି ପେସ୍ ମେକର। ଡାକ୍ତର ରୋଗୀଙ୍କ ଜୀବନ ସହ ଏପରି ଖେଳ ଖେଳୁଛନ୍ତି ଯେ ଯାହା ଜାଣିବା ପରେ ଆପଣମାନେ ତାଙ୍କୁ ଡାକ୍ତର ନୁହେଁ ଶୈତାନ ବୋଲି କହିବେ। ରୋଗୀଙ୍କ ଶରୀରରେ ନକଲି ପେସ୍ ମେକର ଲଗାଇବା ଅଭିଯୋଗରେ ସଫାଇ ପୋଲିସ ତାଙ୍କୁ ଗିରଫ କରିଥିଲେ। ଜଣେ କି 2 ଜଣ ନୁହନ୍ତି, 250 ଜଣ ରୋଗୀଙ୍କୁ ଅପରେସନ କରି ନକଲି ପେସ୍ ମେକର ଲଗାଇବା ମାମଲାରେ ଡକ୍ଟର ସାମିର ସାରାଫଙ୍କୁ ବିରୋଧ ଅଭିଯୋଗ ମିଳିବା ପରେ ପୁଲିସ ତାଙ୍କୁ ଗିରଫ କରିଛି। କିଛି ରୋଗୀ ଡାକ୍ତରଙ୍କ ବିରୋଧରେ ପୁଲିସ ଅଭିଯୋଗ କରିବା ପରେ ଏହି ଘଟଣା ପର୍ଦ୍ଦାଫାଶ ହୋଇଥିଲା। ପୁଲିସ ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ଏହି ଡାକ୍ତର ନକଲି ପେସ୍ ମେକର ଲଗାଇବା ପାଇଁ ଗୋଟିଏ ରୋଗୀଙ୍କୁ 1,85,000 ଟଙ୍କା ନେଉଥିଲେ।